ତେଣୁ ସୁନ୍ଦର ଭାବରେ ଏଇ ଜାଗାରେ କହିକେ ଯୋଡ଼ିଏ ବର ମାଗିଦେଲେ। ଇଏ ଯୋଡ଼ିଏ ବରଙ୍କ ପ୍ରଥମ ବରରେ କ'ଣ ନା ନାମର ପ୍ରତିଷ୍ଠା, ଭରତ ରାଜଗଦିରେ ବସୁ। ଭରତ ଯଦି ରାଜଗଦିରେ ବସିନଥାନ୍ତା ତାହେଲେ ନାମର ଏଭଳି ଭାବରେ ପ୍ରତିଷ୍ଠା ହେଇନଥାନ୍ତା। ସଜ୍ଜନମାନେ ମା ମାନେ, ଭରତ ରାମାଚାର୍ଯ୍ୟ, ଭରତ 14 ବର୍ଷ ପର୍ଯ୍ୟନ୍ତ ଅଖଣ୍ଡ ନାମ କଲେ ବୋଲି ରାମ ଆଉ କଶ୍ମୀରୀ କାଳେ ରହିପାରିଲେନି। ରାମ ଆଉ କଶ୍ମୀରୀ କାଳେ ରହିପାରିଲେନି, ରାମ ଜଙ୍ଗଲ ଭିତରେ ଆଉ ରହିପାରିଲେନି। ଶୀଘ୍ର ଶୀଘ୍ର ରାବଣକୁ ମାରି 14 ବର୍ଷ ଭିତରେ ଆସିଲେ। ଆଉ ରାମ ଅଯୋଧ୍ୟାବାସୀକୁ ଏତେ ଭଲ ପାଇଲେ, ୟାର କାରଣ କ'ଣ? ୟାର କାରଣ ହେଉଛି ନାମ, ଆଉ କିଛି ନାହିଁ। ୟାର କାରଣ ହେଉଛି ନାମ। ଆସିଲେ ତ ଆସିଲେ, 14 ବର୍ଷ ପରେ ଆପଣ ଦେଖିବେ ଭାଇ, ଦ୍ୱାରିକାନାଥ ଯେତେବେଳେ ଗଲେ ସ୍ୱଧାମ ପ୍ରତ୍ୟାବର୍ତ୍ତନ କଲେ କୃଷ୍ଣଲୀଳାରେ, 125 ବର୍ଷ ପରେ ନିଜ ବଂଶକୁ ବୁଡ଼େଇ ଦେଲେ, ଦ୍ୱାରିକାକୁ ବୁଡ଼େଇ ଦେଲେ, ବଂଶକୁ ଧ୍ୱଂସ କଲେ, ନିଜେ ମଧ୍ୟ ହରିହରି। କିନ୍ତୁ ରାମ ଏରେ କୃପାଳୁ, ଏ ସଂସାର ଭିତରେ ଏମିତି କୃପାଳୁ କିଏ ହବ? ତୁଳସୀଦାସ କହିଲେ ଭାଇ, ଏଭଳି କୃପାଳୁ ଏ ସଂସାର ଭିତରେ କିଏ ହବ? କୋ ରଘୁବୀର ସରିଷ ସଂସାର, କୋ ରଘୁନାଥ ସରିଷ ସଂସାର, ଶୀଲ ସ୍ନେହ ବିବାହ ନିହାର, ଶ୍ରୀରାମ ଜୟ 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 ରାମ, ଶ୍ରୀରାମ ଜୟ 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 ରାମ। ରାମ ସଦା ସେବକ ରୁଚି ରାଖି, ବେଦ ପୁରାଣ ସାଧୁ ସୋର ସାକ୍ଷୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପୁରା ତାଙ୍କ ଭଳି ସଂସାର ଭିତରେ କୃପାଳୁ ଦେବତା ଆଉ କେହି ନୁହନ୍ତି। ଯେତେବେଳେ ନିଜ ମାନେ ଅଯୋଧ୍ୟା କ'ଣ କଲେ, ଅଯୋଧ୍ୟା ଯେତେବେଳେ ଆସିକରି ରାଜା ତାଙ୍କ ରାଜକାର୍ଯ୍ୟ ସରିଗଲା, ସେହି ସମୟରେ ଯେତେବେଳେ ଭଗବାନ ସ୍ୱଧାମ ପ୍ରତ୍ୟାବର୍ତ୍ତନ କଲେ, ସରଜ ନଦୀରେ ଝାସ ଦେଲେ, ସେହି ସମୟରେ ଏକା ଯାଇ ନାହାନ୍ତି, ସାଙ୍ଗରେ ସବୁତକ ପ୍ରଜାଙ୍କୁ ନେଇକିରି ପ୍ରଜା ସମେତ ରଘୁବଂଶମଣି ସେଥିରେ ଲେଖା ହେଇଛି। ଦେଖିବେ ରାମଚରିତ ମାନସରେ, ଆମେ ତ ଗୋଟେ ଅସୁବିଧା କରୁଛେ, ପଢ଼ୁନେ ଭଲ ଭାବରେ, ଖାଲି ଶୁଣିକିରି ରହିଗଲେ, ପଢ଼ିଲେ ସିନା ଜାଣିବେ। ତତ୍ ଶୃଣୁ ଭାଗବତରେ କୁହାଗଲା, ତତ୍ ଶୃଣୁବନ୍ ତଥା ଶୁଣ ପ୍ରପଠନ ପଢ଼, ବିଚାରଣ ପରେ ବିଚାର କର, ତାପରେ ଯାଇକିରି ମୁକ୍ତି ବିମୁଚିଏ ନର। ତତ୍ ପ୍ରପଠନ ତାକୁ ପଢ଼, ଶୃଣୁବନ୍ ଶୁଣ, ତାପରେ ବିଚାର କର। ବା କେହି କଥାକୁ ମାନୁ ନାହିଁ, ମାନୁଛେ ମାନୁଛେ କେହି? ଜମା ନିରୋ ଜିରୋ ତ, ଆଇ ଏମ୍ ନଟ୍ ଇନ୍ ଡ୍ୟୁଟି, ମୁଁ ଡ୍ୟୁଟିରେ ନାହିଁ। ଭଲ ଶୁଣୁଛି, ଭଲ ଜାଣୁଛି, ଭଲ ଗୁଣୁଛି, କିନ୍ତୁ ଜମା ପଢ଼ୁନି। ଲୋକ ତ କ'ଣ କରୁଛନ୍ତି ଭାଇ, ରାମଚରିତ ମାନସକୁ 9 ଦିନ ଯାକ ପୂଜା କରୁଛନ୍ତି, ଚନ୍ଦନ ଫନ୍ଦନ ଦେଇକିରି, ଭାଗବତ ସପ୍ତାହକୁ ଭାଗବତ ପୂର୍ଣ୍ଣିମାରେ ଛାଡ଼। ଗାଁ ଗାଁରେ ତ ଆପଣ ଦେଖିବେ ଏମିତି ଖାଦ୍ୟ ପଦାର୍ଥ ସବୁ ହେଉଛି, ବଢ଼ିଆ ପୂଜା, ଭଲ, ଏଗୁଡ଼ାକ ହଉ, ଅସୁବିଧା କିଛି ନାହିଁ। ଭାଗବତ ପୂର୍ଣ୍ଣିମା ଆମ ସଂସ୍କୃତିର ଗୋଟେ ଅଙ୍ଗ, ତାକୁ ଆମେ ପାଳନ କରିବା, କିନ୍ତୁ ୟାଦ୍ୱାରା ଭାଗବତ ଜମା କୃଷ୍ଣ କେବେ ଖୁସି ହେବେନି, ଭାଗବତ ଗ୍ରନ୍ଥ କେବେ ଖୁସି ହେବେନି। କାହିଁକି? କାହିଁକି ନା ଏ ସାକ୍ଷାତ 12 ସ୍କନ୍ଦ ଭଗବାନ କୃଷ୍ଣଙ୍କର 12 ଅଙ୍ଗ, ତେନେୟଂ ବାଗ୍ମୟୀ ମୂର୍ତ୍ତି ପ୍ରତ୍ୟକ୍ଷ ବର୍ତ୍ତତେ ହରି। ଏ ସାକ୍ଷାତ ଭଗବାନ କୃଷ୍ଣଚନ୍ଦ୍ରଙ୍କର ବାଗ୍ମୟ ଗ୍ରନ୍ଥ, ନିଜେ ସ୍ୱୟଂ ଭଗବାନ ଏଥିରେ ବିରାଜମାନ କରନ୍ତି। ରାମଚରିତ ମାନସ ଭିତରେ ସ୍ୱୟଂ ରାମ ବିରାଜମାନ କରିଛନ୍ତି ନିଜେ। ଏଇଥିପାଇଁ ଗ୍ରନ୍ଥକୁ ଆମେ ସୁବର୍ଣ୍ଣ ସିଂହାସନରେ ବସେଇକିରି ସାଧୁସନ୍ଥଙ୍କ ଦ୍ୱାରା ବ୍ରାହ୍ମଣ ଦ୍ୱାରା ପୂଜନ କରୁଛେ। ପୂଜା ଅର୍ଥ ନୁହଁ ଖାଲି ଏମିତି ଧୂପ ଦୀପ ନୈବେଦ୍ୟ ଦେଇକିରି ପୂଜା କରିଦେବା, ନା ଘରେ ବହି ଥିବ ବିଲକୁଲ ପଢ଼ିବାନି, ପଢ଼ିବାଟା ହେଉଛି ବହିରେ ପୂଜା ନା। ପକେଟରେ ପାନିଆ ଥିବ, କେଶ ଗୁଡ଼ାକ ଫରଫର ହେଇକିରି ଉଠୁଥିବ, ଇଏ କ'ଣ ପାନିଆର ପୂଜା? ପକେଟରେ କଲମ ଥିବ, ମୁଁ ଆପଣଙ୍କୁ ମାଗିବି ଭାଇ ଟିକେ କଲମଟା ଟିକେ ଦେଲ, ପ୍ରସନ୍ନ ଭାଇ ଟିକେ କଲମଟା ଦିଅ, ଯଦି କହିବି ହଁ ଦେଇଥାନ୍ତି ପ୍ରଫୁଲ୍ଲ ବାବୁ ଯେ, କିନ୍ତୁ କ'ଣ କରିବି ଏଥିରେ ରିଫିଲ୍ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି, ଇଏ କ'ଣ କଲମର ପୂଜା? ଇଏ କଲମର କେବେ ହେଇକିରି ପୂଜା ନୁହଁ। ସେଇମିତି ଗ୍ରନ୍ଥକୁ ଆମେ ପାଠ କରିବା, ଏଇଟା ହିଁ ହେଉଛି ଜୀବନର ଶ୍ରେୟ, ଏଇଟା ହିଁ ହେଉଛି ଜୀବନର ପୂଜା, ଆଉ କିଛି ନାହିଁ। ଯାହା ହଉ, ଭଗବାନ କ'ଣ କରିଛନ୍ତି? ପ୍ରଥମ ବରରେ ରାମ ନାମର ପ୍ରତିଷ୍ଠା କଲେ, ଦ୍ୱିତୀୟ ବରରେ ରୂପର ପ୍ରତିଷ୍ଠା। ରାମ ଦୌଡ଼ି ଦୌଡ଼ି ଆସିଲେ, ଆସିକିରି ପଠେଇଲେ ଆଗ ହନୁମନ୍ତକୁ, ଯା ହନୁମନ୍ତ ମୋ ଭରତ ଅବସ୍ଥା କ'ଣ ହେଉଥିବ ଜାଣିଛୁ ଟି? 14 ବର୍ଷ ଅବଧିର 1 ଦିନ ପୂର୍ବରୁ, ରହା 1 ଦିନ ଅବଧି କର, ଅତି ଆନନ୍ଦପୁର ଲୋକ, ଗୋଟିଏ ଦିନ ପୂର୍ବରୁ ମୁଁ ଯାଇକିରି ପହଞ୍ଚିବି, ନଚେତ ଭରତ ମୋର ସରଜ ନଦୀରେ ନିଜର ଦେହ ବିସର୍ଜନ କରିଦେବ, ମୁଁ ସମ୍ଭାଳି ପାରିବିନି, ଏକଥା ବି କହିଛନ୍ତି।
ତେଣୁ ଦ୍ୱିତୀୟ ବରରେ ରାମ ଚଉଦ ବର୍ଷ ବଣକୁ ଯାଉ, ଇଏ ହେଉଛି ରୂପର ପ୍ରତିଷ୍ଠା। ଏଇଭଳି ଦୁଇଟି ବର ମାଗିଛନ୍ତି। ମାଗିଲା ପରବର୍ତ୍ତୀ ସମୟରେ ଆପଣମାନେ ତ ସମସ୍ତେ ଜାଣନ୍ତି, ଯେତେବେଳେ ଶୁଣିଦେଲେ ରାଜା ଏକଥା, ଶୁଣିକିରି କହିଲେ, କୈକେୟୀ ଲାଗହି ତୋହି ପିଶାଚୁ ଯିବି କାଲୁ କହାବତ ମୋରେ। ମୁଁ ଭାବିଲିଣି, ଗୋଟିଏ କଥା ଭାବୁଛି, ଆରେ ତୁ ତ ଦୁଇଟା ଜାଗାରେ ପଚାଶ ବର ମାଗିଥିଲେ ଦେଇଦେଇଥାନ୍ତୁ, କିନ୍ତୁ ତୁ ଯେଉଁ ଭୁଲ କରିକି ଭୁଲ ବର ମାଗିଛୁ, ଯଦି ଭରତ ରାଜଗଦିରେ ବସିବ ଠିକ୍ ହେଇଥାନ୍ତା, କିଛି ଅସୁବିଧା ନାହିଁ। ମୋ ରାମ କଶ୍ମୀର କାଳେ ମନା କରିବନି, କାହିଁକି ନା ରାମ ଭରତକୁ ବହୁତ ଭଲ ପାଏ, ଆଉ ମୋର ବି ରାମ ମୋରେ ରାମ ଭରତ ଦୁଇ ଆଖି, ମୋର ଦୁଇଟା ଆଖି ହେଉଛି କିଏ ନା, ଗୋଟିଏ ହେଉଛି ରାମ ଗୋଟିଏ ହେଉଛି ଭରତ, କିଛି ଅସୁବିଧା ନଥିଲା। କିନ୍ତୁ ଗୋଟିଏ କଥା ନା, କ'ଣ ନା, ରାମ ବଣକୁ ଯିବା ତୁ ନା ଧରିଲା, ରାମ ବଣକୁ ଗଲେ ମୋ ପ୍ରାଣ ଚାଲିଯିବ, ରାମ ହିଁ ହେଉଛି ମୋର ପ୍ରାଣ। ତଥାପି କୈକେ ନାରାଜ, ମନ୍ଥରା ବୁଦ୍ଧିରେ କୈକେ ନାରାଜ, ନା ତମେ ୱାର୍ଡ ଦେଇଛ, ରଘୁକୁଳ ରୀତି ସଦା ଚାଲି ଆଇ, ପ୍ରାଣ ଯାଇ ବରୁ ବଚନ ନ ଯାଇ, ତମେ ଜବାବ ଦେଇଛ, ଜବାବ ରକ୍ଷା କର। ଏତିକି ଯେତେବେଳେ କହିଦେଲେ, କହିଲା ବେଳକୁ ସେଇ ଜାଗାରେ ଦଶରଥ ପଡ଼ିଛନ୍ତି, ସେଇ କୂପଭବନ ଯେଉଁ ଜାଗାରେ କୈକେୟୀ ବସିଥିଲେ, ସେଇ ଜାଗାରେ ଗଜଦନ୍ତ ପଲଙ୍କ ପଡ଼ିଛି, ଅଣ୍ଟାଠାରୁ ପାଦ ପର୍ଯ୍ୟନ୍ତ ତଳେ, ଅଣ୍ଟାଠାରୁ ମୁଣ୍ଡ ପର୍ଯ୍ୟନ୍ତ ଉପରେ। ଏଇଭଳି ଅବସ୍ଥାରେ ଯେତେବେଳେ ପଡ଼ିଛନ୍ତି, ପଡ଼ିବା ଭିତରେ ଖବର ଗଲା ଭଗବାନଙ୍କ ପାଖକୁ। ଭଗବାନ ଯେତେବେଳେ ଶୁଣିଦେଲେ, କୂପଭବନ ଭିତରେ ମା ଏଭଳି ଭାବରେ ଅପଶକୁନ ବେଶରେ ବସିଛନ୍ତି, ନିଜର ମନ୍ଥା ମଥାର ସିନ୍ଦୁର, ନିଜର କାଚ, ନିଜର ବସ୍ତ୍ର, ଇଏ ତିନି ଶୃଙ୍ଗାରକୁ ଯେଉଁ ନାରୀ ସଂସାର ଭିତରେ ହତାଦର କରେ, ତାର ନିଶ୍ଚିତ ଭାବରେ ବିଡ଼ମ୍ବନା ଆସିଯାଏ, ତା ଜୀବନର ବିଡ଼ମ୍ବନା ଆସିଯାଏ। ତେଣୁ ନିଜର ବେଶ ବିନ୍ୟାସ, ନିଜର କେଶ ବିନ୍ୟାସ, ଏଗୁଡ଼ାକୁ ଯେଉଁ ନାରୀ ହତାଦର କରେ, ତାର ସକଳ ପ୍ରକାର ବିଡ଼ମ୍ବନା ଆସିଯାଏ ଜୀବନ ଭିତରେ। ଏକଥା ଯେତେବେଳେ ଜାଣିଦେଲେ ଭଗବାନ ନିଜେ ସ୍ୱୟଂ କହିଲେ, ଏଥିପାଇଁ ମୋ ବାପା ମୋର ଦୁଃଖ କରୁଛନ୍ତି, ଅମ୍ବ ଏକ ଦୁଃଖ ଏକୁ ମହି ମୋହି ବିଶେଷ ଦୁଃଖ, ଅମ୍ବ ଏକ ଦୁଃଖ ମୋହି ବିଶେଷ ନିପଟ ବିକଳ ନର ନାୟକ ଦେଇକି, ମୋ ମନରେ ତ ଗୋଟିଏ ଦୁଃଖ, ଆରେ ଆମ ରଘୁବଂଶୀମାନେ ପୂର୍ବ ସମୟରେ ନିଜର ପିତା ପାଇଁ କେତେ, ପିତାର ଧର୍ମ ରକ୍ଷା ପାଇଁ କେତେ କ'ଣ କରିଦେଇଛନ୍ତି, କେତେ କ'ଣ କରିଦେଇଛନ୍ତି। ହଁ, ଆରେ ଚନ୍ଦ୍ରବଂଶରେ ଜଣେ ରାଜା ଥିଲେ ଯଜାତି, ତାଙ୍କର ପୁଅ ପୁରୁ, ଇଏ ପୁରୁ କ'ଣ କରିଥିଲେ, ନିଜର ପିତାଙ୍କ ପାଇଁ ନିଜର ଯବାନିତ୍ୱ ଯୁବକତ୍ୱ ପ୍ରଦାନ କରିଥିଲେ, ଅକାଳ ବାର୍ଦ୍ଧକ୍ୟ ପ୍ରାପ୍ତ ହୋଇଥିଲେ, ଶର୍ମିଷ୍ଠାଙ୍କର ପୁଅ ଇଏ ପୁରୁ। ତେଣୁ ଏଭଳି ମଧ୍ୟ ଲୋକ ବୀର ସଂସାର ଭିତରେ ଅଛନ୍ତି, ଯେଉଁମାନେ ବାପାଙ୍କ ପାଇଁ, ବାପାଙ୍କର ଧର୍ମ ରକ୍ଷା କରିବା ନିମିତ୍ତ ନିଜକୁ ମଧ୍ୟ ନିଛାବର କରିଦେଇଛନ୍ତି। ଇଏ ତ ସାଧାରଣ ଚଉଦ ବର୍ଷ କାନକୁ ନେଲା ଭଳିଆ ପଡ଼େଇବ, ମୁଁ ଯିବି ଯାଇକିରି ଫେରିବି, କିଛି ଅସୁବିଧା ନାହିଁ, ଆସିକିରି ମାଙ୍କୁ ବାପାଙ୍କୁ ଉଦ୍ବୋଧନ ଦେଇଛନ୍ତି, ବାପାଙ୍କୁ ପଚାରିଛନ୍ତି, ମାଙ୍କୁ ପଚାରିଛନ୍ତି, କହିଲେ ମା ଦୁଇଟା ବର ତୁ ମାଗିଛୁ ତ, ନା ନା, ମୋ ଭରତ ରାଜଗଦିରେ ବସିବ, ନା ନା, ଦୁନିଆ ଭିତରେ ମୁଁ ଯେତେ ଖୁସି ହେବି ଆଉ କେହି ଖୁସି ହେବେନି, ନା ତୁ କେମିତି ଖୁସି ହେବୁ ରେ ମୋତେ ଟିକେ କହ। ଏକାନ୍ତରେ ମା ପଚାରୁଛନ୍ତି କୈକେୟୀ, ରାଘବ ଆରେ ଯଦି ବିରାଜମାନ କରିବ ଭରତ ରାଜଗଦିରେ, ତୋର କ'ଣ ଲାଭ ନା ମୋର ବଡ଼ ଲାଭ, ନା କ'ଣ ଲାଭ ଟିକେ କହ, ନା ମୋର ଏଇଆ ଲାଭ, ମୋ ଭକ୍ତ ଭରତ ପ୍ରାଣପ୍ରିୟ ପାବ ହି ରାଜୁ, ମୋ ଭକ୍ତ ରାଜଗଦିରେ ବସିବ, ଖାଲି ରାଜଗଦିରେ ବସିବନି। ଆରେ ରାଜଗଦିରେ ଯଦି ସାନ ଭାଇ ବସେ, ସାନ ଭାଇ ଅପେକ୍ଷା ବଡ଼ ଭାଇକି ଇଜ୍ଜତ ବେଶୀ ମିଳେ, ସମ୍ମାନ ବେଶୀ ମିଳେ, ହଁ ନା ନାହିଁ, ଯଦି ସାନ ଭାଇ ଗୋଟେ ବଡ଼ ପୋଷ୍ଟରେ ଅଛି, ତାହେଲେ ବଡ଼ ଭାଇକି ଇଜ୍ଜତ ବେଶୀ ମିଳେ ନା ନାହିଁ। ପ୍ରସନ୍ନ ଭାଇଙ୍କ ସାନ ଭାଇ ବଡ଼ ପୋଷ୍ଟରେ ଅଛି, ସେ ସଦାବେଳେ ଖୁସି ହେଇକି କହନ୍ତି ନା ମୋ ସାନ ଭାଇ ଏତିକି ପୋଷ୍ଟରେ ଅଛି, ସତ ନା ନାହିଁ, ଏଇଟା ସତ୍ୟ କଥା, ଇଏ ମିଥ୍ୟା କଥା ନୁହେଁ। ସାନ ଅପେକ୍ଷା ଯଦି ବଡ଼ ଆଗରେ ସାନ ବହୁତ ଭଲରେ ଥାଏ, ତାହେଲେ କ'ଣ ଆମର ତ ଈର୍ଷା ହେଉଛି ଦେଖିଲା ମାତ୍ରେ, ନା ବଡ଼ ଆଗରେ ସାନ, ସାଙ୍ଗେ ସାଙ୍ଗେ ମାଆଙ୍କୁ କହୁଛନ୍ତି ଭଗବାନ ରାଘବ, କହିଲେ ମା ଭରତ ରାଜଗଦିରେ ବସିଲେ ଏ ସଂସାର ଭିତରେ ଯଦି ବେଶୀ କେହି ଖୁସି ହେବ, ତାହେଲେ ସିଏ ହେଉଛି ମୁଁ, ନା କ'ଣ ତୋର କ'ଣ ଲାଭ, ନା ମୋର ସବୁଠୁ ବଡ଼ ଲାଭ, ଯେତେବେଳେ କାମଦଗିରି ଚିତ୍ରକୂଟ ଉପରକୁ ମୁଁ ଯିବି, ଭରତକୁ କହିବ ସେ ରାଜ୍ୟ ଜୟ କରିବାକୁ ଯିବ, ଆଉ ରାଜ୍ୟ ଜୟ କରିବାକୁ ଗଲେ ଯାଇକି ରାଜ୍ୟ ଜୟ କରିବା ମାଧ୍ୟମରେ ଯେତେବେଳେ ସେ ସବୁଆଡ଼େ ରାଜ୍ୟ ଜୟ କରିବ, ତାକୁ କହିବ ଚିତ୍ରକୂଟକୁ ଯିବ, ଚିତ୍ରକୂଟରେ ଯାଇ ମୋତେ ଯେତେବେଳେ ଦେଖିଦେବ, ସିଏ ହାତୀ ଉପରେ ବସିଥିବ, ତାର ଜୟ ଜୟକାର ହେଉଥିବ, ଭରତ ମହାରାଜ କି ଜୟ ବୋଲି, ତ କେହି ଜଣେ କହିବ ଯେ ଇଏ କିଏ ଯାଉଛନ୍ତି, ଭରତ ମହାରାଜ କିଏ, ନା ରେ ତମେ ଜାଣିନ, ଇଏ ପୁରା ରାମଙ୍କର ବଡ଼ ଭାଇ ଭରତ, ଏ ରାମଙ୍କର ସାନ ଭାଇ ଭରତ, ମୋ ନାଁଟା ତ ଧରିବ ସିଏ, ରାମଙ୍କର ସାନ ଭାଇ ଇଏ ହେଉଛି ଭରତ। ତେଣୁ ଗୋଟିଏ କାମ କରିବା, ନା କ'ଣ,
ଭରତ ହାତୀ ଉପରୁ ଓହ୍ଲେଇବ, ଚକ୍ରବର୍ତ୍ତୀ ମହାରାଜା ହାତୀ ଉପରୁ ଓହ୍ଲେଇବ, ମୋତେ ଯେମିତି ଦେଖିବ ମୋ ଗୋଡ଼ ତଳେ ଲମ୍ବଦଣ୍ଡ ହେଇକି ପଡ଼ିବ, ଆଉ ସେଇ ସମୟରେ ମୁଁ ମଧ୍ୟ ତା ପାଖରେ ହାରିଯିବି, ମୋର ଯେଉଁ ସର ଇତ୍ୟାଦି ଥିବ, ଧନୁସର ଇତ୍ୟାଦି ସବୁ ତଳେ ପଡ଼ିଯିବ ତାକୁ ଦେଖିକିରି। କାହିଁକି ଜାଣିଛ ନା କେଉଁଥିପାଇଁ? ନା ତାର ମୋର ପ୍ରେମ ଅଛି, ସିଏ ମୋତେ ଭାରି ଭଲ ପାଏ, ମୁଁ ତାକୁ ଅତି ଭଲ ପାଏ। ଯେଉଁ ଲୋକ ଗୋଡ଼ ତଳେ ପଡ଼େ ତାକୁ ଦେଖିକିରି ହତିଆର ଗୁଡ଼ାକ ଗୁଡ଼ାକ କ'ଣ କାମ କରିଦେବା ବନ୍ଦ କରେନି? ଏତିକି ଯେତେବେଳେ କହିଦେଲେ, କହିଲା ପରେ ମା ଖୁସି ହେଇଗଲେ, କହିଲେ ରାମ ତମେ କେତେ ପ୍ରେମ କରୁଛ, କେତେ ପ୍ରୀତି କରୁଛ ତୁମର ସାନ ଭାଇକି, ଏ ଦୁନିଆ ଲୋକମାନଙ୍କୁ କେତେ ପ୍ରେମ କରୁଛ। ସବୁ ଲୋକମାନେ ଯଦି ଏଇଟା ଶିକ୍ଷା କରୁଥାନ୍ତେ ତାହେଲେ ଆମ ଘରେ ଘରେ ରାମ ରାଜ୍ୟ ହେଇଯାଆନ୍ତା। ବୋଲ ଆନନ୍ଦ କନ୍ଦ ଭଗବାନ କି ସାଙ୍ଗେ ସାଙ୍ଗେ ଏ ଜାଗାରେ ତ କହିଦେଲେ, ମାଆଙ୍କୁ ବୁଝେଇଲେ, ମା କହିଲେ ମା ବ୍ୟସ୍ତ ହନି, ବାପାଙ୍କୁ ବୁଝେଇଲେ, ଯାଇକିରି ମାଆଙ୍କ ପାଖରେ ପହଞ୍ଚିଲେ। ମା କହୁଛନ୍ତି ଆରତୀ ଉତାରିବାକୁ ଯାଉଛନ୍ତି, କିଛି ଲଡ଼ୁ ମିଠେଇ ଇତ୍ୟାଦି ରଖିଛନ୍ତି, ପିଲାଟା ଆଜି ରାଜଗଦିରେ ବସିବ, ହାରିଯିବ। ମା ସଦାବେଳେ ପୁଅର କ'ଣ କରେ, ପେଟକୁ ଦେଖେ ନା ନାଇଁ? ଯଦି ସଂସାର ଭିତରେ କିଏ ପୁଅର ପେଟକୁ ଦେଖେ ସିଏ ହେଉଛି ମା। ମା ଜୀବନୀ ଦେଖିଲେ ଦେଖୁ ଦେଖୁ ବାର ବାର ମୁଖ ଚୁମ୍ବତି ମାତା ନୟନ ନେହ ପୁଲକିତ ଶୁଣିଦେଲେ। ଶୁଣିଲା ପରବର୍ତ୍ତୀ ସମୟରେ କହିଲେ, ଆରେ ଅଳ୍ପ ସମୟ ପରେ ରାଜଗଦିରେ ବସିବୁ, ଚାରି ତିନି ଥର ଅଭିଷିକ୍ତ ହେବ, ବ୍ରାହ୍ମଣ ଦେବତାମାନେ ସମସ୍ତେ ମନ୍ତ୍ର ଉଚ୍ଚାରଣ ବେଦମନ୍ତ୍ର ଉଚ୍ଚାରଣ କରିବେ, ଆସ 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 କଣ୍ଡେ କିଛି ଖାଇଦେଲେ ବାପ, ନହେଲେ ହାରିଯିବୁ ହାରିଯିବୁ। ଏତିକି କହିଲା ବେଳକୁ ସାଙ୍ଗେ ସାଙ୍ଗେ ହସିଦେଲେ ପ୍ରଭୁ, କହିଲେ ମା ତୁ ଜାଣିନୁ ଗୋଟେ କଥା ନା କ'ଣ? ନା ମା ତ ମୋତେ ଯୁବରାଜ ମାନେ କୈକେଇ ମାନେ ପିତା ତ ମୋତେ ଯୁବରାଜ ପଦ ଦେଇଥାନ୍ତେ, କିନ୍ତୁ ମୁଁ ସିଧା ଯୁବରାଜର ରାଜା ହେଇଗଲି। ନା କେଉଁଠି ରାଜା ହେଇଗଲୁ? ନା ପିତା ଦିନ ମୋହି କାନନ ରାଜୁ, ମୋତେ କାନନ ରାଜ୍ୟ ମିଳିଗଲା। ନା ରେ କାନନ ରାଜ୍ୟ ମାନେ ବନରାଜ୍ୟ, ଏ ବନରାଜ୍ୟ ମୋର କିଛି ଗୋଟେ ରାଜ୍ୟ ଅଛି ନା ମା? ହଁ ରାଜ୍ୟ ନାହିଁ କେମିତି ତୁମେ ଭାବୁଛ? ନା ଏଠି କ'ଣ ପ୍ରଜା ଅଛନ୍ତି? ନା ହଁ ଏଠି ଯେତେ ଭୀଲ କୋଲ ଏମାନେ ସମସ୍ତେ ମୋର ପ୍ରଜା। ଏଠିକି ମୁଁ ଚାରି ଜିନିଷ କରିବାକୁ ଯାଉଛି ନା କ'ଣ? ନା ଚାରି ଜିନିଷ କ'ଣ? ନା ପ୍ରଥମ ଜିନିଷ ମୁଁ ଅଭଦ୍ରମାନଙ୍କୁ ଭଦ୍ର କରିବି। ନା କିଏ ସେ ଲୋକ ଅଭଦ୍ର? ନା ଅନ୍ୟ କିଏ ନୁହଁ କେଉଟ, ଇଏ ହେଉଛି ଅଭଦ୍ର। ଭଗବାନଙ୍କୁ ଡଙ୍ଗା ମାଗିଲା, ଭଗବାନ ଦେଲେନି, ଏ ଭଗବାନଙ୍କୁ ଭଗବାନ ତାଙ୍କୁ ଡଙ୍ଗା ମାଗିଲେ ସେ ଦେଲାନି ଭଗବାନଙ୍କୁ। ଆଉ ଦ୍ୱିତୀୟ ଅସଂସ୍କାରୀ କି ସଂସ୍କାରୀ କରିବେ, କୁସଂସ୍କାରୀ କି ସଂସ୍କାରୀ କରିବେ? ନା ଏମାନେ କିଏ? ନା ଯେତେ ସବୁ କୋଲ ଭିଲ ଗୁଡ଼ାକ ଅଛନ୍ତି ଏମାନେ ସବୁ କୁସଂସ୍କାରୀ ଅସଂସ୍କାରୀ ମାନେ ଅସଂସ୍କୃତ ଏମାନେ ସମସ୍ତେ। କିଛି ପଶୁମାନଙ୍କୁ ମଣିଷ ମଧ୍ୟ କରିବି ନା ସେ କିଏ? ଗୋସ୍ୱାମୀ ତୁଳସୀଦାସ ଭାଇ କହିଛନ୍ତି ଏ କଥା ନିଜେ, ଅଙ୍ଗଦା ହନୁମଦା ଦିଶବ ବାହନର ବୀରା ଲାଗେ ମନୋହର, ହନୁମଦା ଦିଶବ ବାହନର ବୀରା ଧରେ ମନୋହର ମନୁଜ ଶରୀର, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ, ହନୁମଦାଦି ସଭବାନ ରବିରା ହରେ ମନୋହର ମନୁଜ ଶରୀର, ଶ୍ରୀ ରାମ ଜୟ ରାମଚନ୍ଦ୍ର ଭଗବାନ କି ବୋଲ ଆନନ୍ଦ କନ୍ଦ ଭଗବାନ କି। ବଢ଼ିଆ କଥା କହିଛନ୍ତି।
ଚାରିଟା କାମ ବଣକୁ ଘରେ କରିବି ନା କ'ଣ ମା ପଚାରୁଛନ୍ତି, ଉତ୍ତର ଦେଉଛନ୍ତି ପ୍ରଭୁ। ନା ଚାରି କାମ, ପ୍ରଥମେ ହେଉଛି ଅସଂସ୍କୃତକୁ ସଂସ୍କୃତ କରିବି, ଯେତେ କୋଲ ଭିଲ ଅଛନ୍ତି ଏମାନଙ୍କୁ ଭଲ ମଣିଷ କରିବି, ସଂସ୍କୃତ କରିକି ଉଠାଇବି। ଦ୍ୱିତୀୟରେ ଅନାର୍ଯ୍ୟମାନଙ୍କୁ ଆର୍ଯ୍ୟ କରିବି, ନା ଅନାର୍ଯ୍ୟ କିଏ, ନା ନିଷାଦ ରାଜ ଗୁହକ, ୟାକୁ ଆର୍ଯ୍ୟ କରିବି। ବଶିଷ୍ଠ ଗୁରୁ ତାଙ୍କୁ ଯେତେବେଳେ କୋଳାକୃତ କରନ୍ତି, ବଶିଷ୍ଠ ଗୁରୁ କହନ୍ତି ଛୁଆ ନା ମୋ ପୈତା ମାରା ହେବ, କିନ୍ତୁ ଏ ଜାଗାରେ ଛୁଇଁଛନ୍ତି ତାଙ୍କୁ। ତୃତୀୟରେ ଅଭଦ୍ରକୁ ଭଦ୍ର କରିବି, ନା ଅଭଦ୍ର କିଏ, ନା ମାଗି ନା ବନକେ ବଟ ହେଉଛି ଅଭଦ୍ର, ତାକୁ ମୁଁ ଭଦ୍ର କରିବି, ଭଦ୍ରାମୀ ଶିଷ୍ଟାଚାର ଶିଖାଇବି, ରାମରାଜ୍ୟର ପ୍ରଜା ହେଲେ ଭଦ୍ରାମୀ କ'ଣ। ତାପରେ ଚତୁର୍ଥ, ନା ଚତୁର୍ଥ ଆଉ ଜଣେ ଅଛି ନା କ'ଣ, ନା ହନୁମନ୍ତାଦି ସବୁ ବାନର ବୀରା, ମୁଁ ପଶୁକୁ ମଣିଷ କରିବି। ଭାଇ ଦେଖ, ରାମ ଏବଂ ରାବଣ ଭିତରେ ତଫାତ କ'ଣ, ରାବଣ ମଣିଷକୁ ପଶୁ କରେ, ଭଗବାନ ରାମ ପଶୁମାନଙ୍କୁ ମଣିଷ କରେ, ଏଇଟା ହେଉଛି ରାମ ରାବଣ ଭିତରେ ତଫାତ। ରାବଣ କ'ଣ କରେ, ମଣିଷକୁ ପଶୁ କରେନି, କାହାକୁ ଏମିତି କରିଥିଲା, କାହାକୁ କରିଥିଲା ଜାଣିଛ ସମସ୍ତେ, ଚିନ୍ତା କର ଭଲ ଭାବରେ। ରାବଣ ପଶୁମାନଙ୍କୁ, ମଣିଷକୁ ପଶୁ କରେ, ମାରିଚ ନାଇଁ କ'ଣ କହିଲା, ମାରିଚୁ ହଉ ହଉ କପଟ ମୃଗ ତୁ ହି ଛଳକାରୀ ଦେହି ବିଧି ହରିଆଣେ ନୃପନାରୀ, ମାରିଚକୁ କହିଲା ତୁ ପଶୁ ହ, ମୃଗ ହ, ଏଇଟା ମଣିଷଟା, ତାକୁ କହିଲା ମୃଗ ହ ପଶୁ ହ। କିନ୍ତୁ ହନୁମନ୍ତ ଇତ୍ୟାଦି ଏମାନେ କ'ଣ କଲେ, ଏମାନେ ସବୁ ମଣିଷ ହେଇଗଲେ, ମାନେ ପଶୁ ଥିଲେ। ଯେଉଁ ସମୟରେ ଅଯୋଧ୍ୟା ରାଜବାଟରେ ପହଞ୍ଚିଲେ ସମସ୍ତେ ଭଗବାନ ରାଜଗଦିରେ ବସିଲେ, ବସିଲା ପରବର୍ତ୍ତୀ ସମୟରେ ହନୁମନ୍ତ ଇତ୍ୟାଦି ସମସ୍ତେ ଯାଇକି ପ୍ରଭୁଙ୍କୁ ଦର୍ଶନ କଲେ। ଦର୍ଶନ କଲାବେଳକୁ ଭାଇ ଅଯୋଧ୍ୟା ପ୍ରଜାମାନେ ଗୋଟେ ଗୋଟେ ବାଡ଼ି ଧରିକି ଆସିଲେ, ବାଡ଼ି ଧରିକି ଆସିକିରି କହିଲେ ତମେ ସମସ୍ତଙ୍କୁ ମାରିଦେବୁ, ତମେ ବାନର ଗୁଡ଼ାକ ମାଙ୍କଡ଼ ଗୁଡ଼ାକ ଠିକ କହିକି ଆସିଛ, ଯା ଆମର ଯେଉଁ ଅଯୋଧ୍ୟା ଉଦ୍ୟାନ ଅଛି, ରାଜ ଉଦ୍ୟାନ, ସେଠି ବହୁତ ଫଳ ଫଳିଛି, ତାକୁ ଖାଇବ, ଗଛରେ ରହିବ ଯାଇକିରି। ସମସ୍ତେ ମନ ଦୁଃଖ ହେଲେ, ସମସ୍ତେ ଆସିକି ହନୁମନ୍ତଙ୍କୁ କହିଲେ, କହିଲେ ହନୁମନ୍ତ ଆମେ କ'ଣ ଭଗବାନଙ୍କୁ ଲଙ୍କା ଯୁଦ୍ଧରେ ସାହାଯ୍ୟ କରିନେ, ନା ହଁ କରିଛେ, ନା ତାହେଲେ ଆମର କ'ଣ ପ୍ରଭୁଙ୍କର, ସୀତାରାମଙ୍କର ଏ ରାଜବେଶ ଦର୍ଶନ କରିବାର, ରଘୁନାଥ ବେଶ ଦର୍ଶନ କରିବାର ଅଧିକାର ନାହିଁ, ନା କିଏ କହୁଛି ନାହିଁ, ନା ତାଙ୍କ ପ୍ରଜାମାନେ ଆମକୁ ବାଡ଼ି ଧରିକିରି, ବେତପାଣି ଧରିକିରି ବାଡ଼େଇବାକୁ ଧାଉ ଦୌଡ଼ୁଛନ୍ତି, ନା ଆଚ୍ଛା ସିଧା ଯାଇକିରି ହନୁମନ୍ତ ଲଙ୍କାରିଲେ ଭଗବାନଙ୍କୁ, ଭଗବାନ ଆପଣଙ୍କର ରାମରାଜ୍ୟରେ କି ନ୍ୟାୟ, ଇଏ କି ଲୀଳା, ନା କ'ଣ ଅସୁବିଧା ହେଲା, ନା ଆପଣଙ୍କ ପ୍ରଜାମାନେ ଆମକୁ ବାଡ଼େଇକିରି ଭଗଉଛନ୍ତି, ଏ ଜାଗାରୁ କହୁଛନ୍ତି ଯାଇକିରି ଗଛରେ ରହ, ପ୍ରଭୁ ଆପଣଙ୍କୁ ଦର୍ଶନ କରିବାର କ'ଣ ଆମର ଅଧିକାର ନାହିଁ, ଲଙ୍କା ଯୁଦ୍ଧରେ ରାବଣ ସାଙ୍ଗରେ ଲଢ଼ିବା ପାଇଁ ଆମେ କ'ଣ ଆପଣଙ୍କୁ ସହଚର୍ଯ୍ୟ ଦେଇନୁ। ସାଙ୍ଗେ ସାଙ୍ଗେ ଭଗବାନ କହିଲେ, କହିଲେ ମୋ ପାଖକୁ ହନୁମନ୍ତ ତମେ ଆସ। ଯେମିତି ହନୁମନ୍ତ ଆସିକି ପହଞ୍ଚିଗଲେ, ଭଗବାନ ଖାଲି କିଛି କରିନାହାନ୍ତି, ହାତ ନେଇକି ଖାଲି କରପରସା କରଟାକୁ ପରସ୍କର ସ୍ପର୍ଶ କରିଦେବେ। ଯେତେ ବାନର ଭଟ୍ଟ ଥିଲେ, ତାର ପ୍ରତିନିଧି ଥିଲେ ହନୁମନ୍ତ, ସମସ୍ତେ ଏକ ଧାରରେ କ'ଣ ହେଲେ, ଗୋସ୍ୱାମୀ ତୁଳସୀଦାସ କହିଲେ ହନୁମଦାଦି ସବ ବାନର ବି ଧରେ ମନୋହର ମନୁଜ ମଣିଷ ହେଇଗଲେ ସମସ୍ତେ। ତେଣୁ ଭଗବାନ ଚାରି ଜିନିଷ ଆଜି ମାଙ୍କ ଆଗରେ କହୁଛନ୍ତି, କହିଲେ ମା ଜଙ୍ଗଲକୁ ଯିବି, ଏ ଅନାର୍ଯ୍ୟକୁ ଆର୍ଯ୍ୟ କରିବି, ଅସଂସ୍କୃତକୁ ସଂସ୍କୃତ କରିବି, ଏବଂ ସର୍ବୋପରି ପଶୁମାନଙ୍କୁ ଇଏ କରିବି, କ'ଣ ମଣିଷ କରିବି, ଇତ୍ୟାଦି ଇତ୍ୟାଦି, ଚାରି ଅଭଦ୍ରକୁ ଭଦ୍ର କରିବି, ଚାରି ଜିନିଷ ସବୁ କରିବା ପାଇଁ ଯାଉଛି। ଏତିକି ଯେତେବେଳେ କହିଦେଲେ, କହିଦେଲା ପରେ ଭାଇ ମା ଜାନକୀ ଏହି ସମୟରେ ସେ ଜାଗାରେ ଆସିକିରି ପହଞ୍ଚିଲେ, ଜାନକୀ ଆସିକିରି ପହଞ୍ଚିଲେ, ହଁ ମା ତ ଆଉ ଗୋଟେ କଥା ସୁନ୍ଦର ଭାବରେ କହିଦେଲେ, କହିଲେ ତତେ କିଏ କହିଛି ବଣକୁ ଯିବାକୁ, ନା ମନ୍ଥରା କଥାରେ ଶିକ୍ଷିତ ହୋଇ କହିକି ଏଭଳି ଭାବରେ କହିଛନ୍ତି, କାହାକୁ ନା ଆମ ପ୍ରଭୁଙ୍କୁ, ମାନେ ବାପାଙ୍କୁ, ବାପା ତାଙ୍କର ଧର୍ମ ରକ୍ଷା କରିବା ନିମିତ୍ତ ମୋତେ ଏଭଳି ଭାବରେ ପଠାଇଛନ୍ତି। ଏତିକି ଯେତେବେଳେ କହିଦେଲେ, ସାଙ୍ଗେ ସାଙ୍ଗେ କହୁଛନ୍ତି, କହିଲେ ତୋ ବାପା ପଠାଇଛନ୍ତି ତୋତେ, ନା ହଁ, ନା ବାପା ଯଦି ତୋତେ ପଠାଇଛନ୍ତି ବଣକୁ 14 ବର୍ଷ ଧର୍ମ ରକ୍ଷା କରିବା ପାଇଁ, ମୁଁ ତୋର ଗର୍ଭଧାରିଣୀ ମା, ବାପାଠୁ ମା ହେଉଛି 10 ଗୁଣ ବଡ଼, ତେଣୁ ମୁଁ ତୋତେ ମନା କରୁଛି, ତୁ ଯାଇପାରିବୁନି, ନା ତୁ ଯାଇପାରିବୁନି, ବାପାଠୁ ମା 10 ଗୁଣ ଗର୍ଭଧାରିଣୀ, ମା 10 ଗୁଣ ବଡ଼, ନିଶ୍ଚିତ। ଆମ ଧର୍ମଶାସ୍ତ୍ର ଭିତରେ ବର୍ଣ୍ଣନା କରାଯାଇଛି ଯେ ଯେତେ ସବୁ ଶଙ୍କରାଚାର୍ଯ୍ୟ ଇତ୍ୟାଦି ଦଣ୍ଡୀ ସନ୍ନ୍ୟାସୀ ଆପଣମାନେ ଦେଖୁଛନ୍ତି,
ଏମାନେ ଦଣ୍ଡ ଧାରଣ କରିଲା ମାତ୍ରେ ଏମାନେ ଭଗବାନ ହେଇଯାଆନ୍ତି। ଦଣ୍ଡ ଧାରଣ ମାତ୍ରେଣ ନରୋ ନାରାୟଣ ଭବେ। ଏମାନେ ସବୁ ଦଣ୍ଡି ସନ୍ନ୍ୟାସୀ ଯେତେ ଏମାନେ ନାରାୟଣ ହେଇଯାଆନ୍ତି, କିନ୍ତୁ ନାରାୟଣ ତ ହେଇଯାଆନ୍ତି। ଏମାନେ ଘରକୁ ଗୋଟିଏ ଥର ଆସିବେ, ଆଉ ଗୋଟିଏ ଥର ଘରକୁ ଆସିଲା ଭିତରେ ନିଜ ବାପାକୁ ଦେଖିଲେ ନମସ୍କାର କରନ୍ତି ନାହିଁ, କିନ୍ତୁ ମାଆକୁ ଦେଖିଲେ ଗୁଣ୍ଡିଆଟିଏ ମାରିବେ। କାହିଁକି? ବାପା ଅପେକ୍ଷା ମାଆ ହେଉଛି ଦଶ ଗୁଣ ବଡ଼, ଇଏ ଗର୍ଭଧାରିଣୀ। ଏଇଥିପାଇଁ ତେଣୁ ସାଙ୍ଗେ ସାଙ୍ଗେ ଏ ଜାଗାରେ କ'ଣ କରୁଛନ୍ତି, ମା କହୁଛନ୍ତି, ମା ମା କହିଲେ କରେ ତୋ ବାପା ଯଦି ତୋତେ କହୁଛନ୍ତି ଜଙ୍ଗଲକୁ ଯିବାକୁ, ମୁଁ ତୋତେ ଇନକାର କରୁଛି, ମନା କରୁଛି, ତୁ ଯାଇପାରିବୁନି। କିନ୍ତୁ ତୋ ବିମାତା ଯଦି କହୁଛୁ, କାରଣ ମା ଠୁ ସିନା ଦଶ ଗୁଣ ବଡ଼, ବାପା ଠୁ ସିନା ଦଶ ଗୁଣ ବଡ଼ ମା, କିନ୍ତୁ ମା ଠୁ ଦଶ ଗୁଣ ବଡ଼ ହେଉଛି ବିମାତା। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ତତେ ଯଦି କୈକେଇ କହିଛି ଏବଂ ତୋର ପିତା କହିଛନ୍ତି ଜଙ୍ଗଲକୁ ଯିବାକୁ, ଯା ଯୋ ପି ତୁ ମା ତୁ କହେ ଉବନ ଜାନା ତୌ କାନନ ସତ ଅବଧ ସମାନ। ଆରେ ଶହେଟା ଅବଧ ମିଶିଗଲେ ଅଯୋଧ୍ୟା ମିଶିଗଲେ ଯା, ସେ ବନଟା ଶହେ ଅଯୋଧ୍ୟା ସାଙ୍ଗରେ ସମାନ। କିନ୍ତୁ ଦୁଃଖ ଗୋଟେ ରହିଗଲା ରେ ରାଘବ, ଗୋଟିଏ ଦୁଃଖ ମନରେ ନା କ'ଣ ନା ବଡ଼େ ଭାଗି ବନୁ ଅବଧ ଅବଧ ଅଭାଗୀ ଯୋ ରଘୁନାଥ ତିଲକ ତୁମ ତ୍ୟାଗୀ।